କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାଇଡ଼ିଆ ପଞ୍ଚାୟତରେ ଆଜକୁ ରୁହନ୍ତୁ ରୁହନ୍ତୁ ଆଜକୁ 13 ଦିନ ହେବ ପଞ୍ଚାୟତ ବନ୍ଦ ରହିଛି। ଏଥିରେ ବହୁତ କାର୍ଡ଼ଧାରୀଙ୍କ କାର୍ଡ଼ ହୋଲ୍ଡ ହେଇ ରହିଛି, ସେଥିପାଇଁ ତାଲା ବନ୍ଦ କରି ରଖିଛନ୍ତି। ଆସନ୍ତୁ ପଚାରିବା ଆମ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚକୁ, ସେ ବିଷୟରେ କ'ଣ କହିବେ କୁହନ୍ତୁ। ଏଇ ବିଷୟରେ କହିବାଟା ଆମର ଦେଖନ୍ତୁ ସବୁ ଇଏ ଥିଲା। ଆଜ୍ଞା। ଯଦି ସେମାନଙ୍କର ଇଏ ରହିଛି, ଯଦି ଆମେ ସପ୍ଲାଏ ବି କହିଲେ ଯେ ହଁ ମୁଁ ଗଲେ କାର୍ଡ଼ ଦେଇଦେବି। ଆଜ୍ଞା। ଦେଇଦେବି, ବର୍ତ୍ତମାନ ତ ଇଏରେ ଅଛି ବୋଲିକି କହିଲେ। ସେମାନଙ୍କୁ ବୁଝେଇଛନ୍ତି ଅବଶ୍ୟ, କେତେ ଜଣ ଥିଲେ ସେଦିନ, ମୁଁ ଥିଲି ନାହିଁ। ଆଜ୍ଞା। ସେମାନେ କହିଲେ ଯେ ହଁ ମୁଁ ଗଲେ କାର୍ଡ଼ କରେଇଦେବି ଆଉ ଚାବି ଖୋଲି ଦିଅନ୍ତୁ। ତ ସେମାନେ ଖୋଲିଲେ ନାହିଁ ଏପର୍ଯ୍ୟନ୍ତ। ଆଜ୍ଞା। ଯଦି ନାଇଁ ଖୋଲିଲେ ତ ଆସିକରି ଆମେ ରହିକରି ବି କହିଲୁ, ଆମର ରାଜୀବ ଭୁବନଟା ଅଛି ଗୋଟେ ସେମିତି ଜାଗା। ଆଜ୍ଞା। ସେଠି ଚାଉଳ ଦେବା ପାଇଁ ସବୁ ମେମ୍ବର ସରପଞ୍ଚ ସବୁ ରାଜି ହେଇଗଲୁ। ଆଜ୍ଞା। ହେବା ପରେ ଆଜ୍ଞା। ଯାଇକରି ଆମେ ସେଠି ସଫାସୁତୁରା ସବୁ କରିଛୁ। କରିସାରିଲା ପରେ ସରପଞ୍ଚ ଆଉ ଥରେ ଯୋଗାଣକୁ ଫୋନ୍ କଲା ଆଜ୍ଞା। ଯେ ମୁଁ ଆଉ ସେଠି ଚାଉଳ ଦେଇତେ ଦେବିନି, ଏଠି ଚାବି ଖୋଲିଲେ ଯାଇକି ଦେବି। ତାପରେ ଆମେ ଚୁପ୍ ରହିଗଲୁ, ଆମର ଆଉ କିଛି କହିବାର ନାହିଁ। ସରପଞ୍ଚ ଆମର ଉପରେ ଆଜ୍ଞା ଆଜ୍ଞା ଇଏ ଅଛି, ନହେଲେ ଆମର ସେଠି ଦେବା ପାଇଁ ବର୍ତ୍ତମାନ ବି ଇଏ ରହିଛି। ଠିକ୍ ଅଛି। ଯଦି ଆପଣଙ୍କ କଥା ସରକାର ନ ଶୁଣନ୍ତି, ଏ ପଦକ୍ଷେପ ନିଅନ୍ତି, ତାହେଲେ ଆଗକୁ ଆଗକୁ ତାଙ୍କର ଯାହା କରିବେ ସେଇଟା ଆମେ ତ ଆଉ କିଛି କରିପାରିବାର ନାହିଁ। ଆଜ୍ଞା। ପବ୍ଲିକ ସହିତ ଆମେ ତ ଆଉ ଲାଗିପାରିବା ନାହିଁ। ଆମେ ସମସ୍ତଙ୍କୁ ଦେଖିବା। ଧରନ୍ତୁ ଚାଉଳ ଯଦି ନ ପାଆନ୍ତି ଗରିବ ଲୋକ, ଆଜ୍ଞା। ସେ ବି ମରୁଛନ୍। ସେମାନେ ହଜାର ଲୋକ ଆଜ୍ଞା। ଆଉ ଇଏ ହେଲେ 100 150 ଲୋକ। ଆଜ୍ଞା। ଏତିକି ଭିତରେ ତାଙ୍କର ଗଣ୍ଡଗୋଳଟା କଲା ମାନେ ଅସୁବିଧା ହେଇଯିବ ବୋଲି ବି ମୁଁ ଯାଇକି ବିଡ଼ିଓକୁ ବି କହିଛି।